ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ welcome ଜଣାଉଛି ପୁଣି ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓ ପ୍ରଥମରୁ ଦେଖିକି ତ ଆପଣ ଜାଣିପାରୁଥିବେ ତ ଆଜିର ଭିଡ଼ିଓଟି କେଉଁଠି ହେବାକୁ ଯାଉଛି। ତ ଆଜି କ'ଣ ହେଇଥିଲା ନା, ଜଣେ ଭାଇଙ୍କର ପୁଅର ଜନ୍ମଦିନ ଥିଲା। ତ ସେ 2 ଦିନ ପୂର୍ବରୁ ମୋତେ କଲ୍ କରିଥିଲେ ଆଉ କହିଥିଲେ କି, ତ ସେ କହିଥିଲେ କି, ଭାଇ, ଆପଣଙ୍କର ଫାଉଣ୍ଡେସନରେ ଆମେ ଆମ ପୁଅର ବର୍ଥଡେ ସେଲିବ୍ରେସନ୍ କରିବାକୁ ଚାହୁଁଛୁ। ତ ମୁଁ ତ ଭାଇ ନାହିଁ, ମୁଁ ଆସି କୋଲକାତାରେ ଅଛି। ତ ମୁଁ ଫୋନ୍ କଲି ସତ୍ୟକୁ। ସତ୍ୟ କହିଲା, ହଉ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ତାପରେ ସତ୍ୟ ଆମର ପନିପରିବା ଆଉ ସଉଦା ନେଇକି ପହଞ୍ଚି ଯାଇଥିଲା। ଆଉ ଏଇଟା ହେଉଛି ସେଇ ଯୋଉ ଅନାଥାଶ୍ରମ। ଏଇଠି ଛୋଟ ଛୋଟ କୁନି କୁନି ପିଲା ଅଛନ୍ତି, ଯେଉଁମାନଙ୍କର ନିଜର ବୋଲି କେହି ନାହାନ୍ତି। ତ ତାପରେ ଏଇଠି ରୋଷେଇବାସ ଆମର ଆରେଞ୍ଜମେଣ୍ଟ ହେଇଯାଇଥିଲା। ରୋଷେଇ ତ ଭାଇ ଅଧା ଅଧୁରା ହେଇଯାଇଛି। ତ ଏଇ ଅଧା ଅଧୁରା ରୋଷେଇରେ ଆମେ କହିଲୁ କି ଚାଲ, ଠିକ୍ ଅଛି, ରୋଷେଇ ତ ଚାଲିଛି, ଆମେ ଚାଲନ୍ତୁ ଅଲଗା କାର୍ଯ୍ୟକ୍ରମ ଯୋଉଟା ଅଛି ସେଇଟାକୁ ଆରମ୍ଭ କରିଦେବା। ତ ତାପରେ ଆମେ ଚାଲି ଯାଇଥିଲୁ ସେ କୁନି ପିଲାଟାର ବର୍ଥଡେ ସେଲିବ୍ରେସନ କରିବା ପାଇଁ। ଆଉ ଇଏ ହଉଛି ସେଇ କୁନି ପିଲା, ଯାହାର ବର୍ଥଡେ ଆଜି ଏଇଠି ସେଲିବ୍ରେସନ ହଉଥିଲା। ଆଉ ଇଏ ହଉଛନ୍ତି ସେ ଭାଇ ଆଉ ଇଏ ଭାଉଜ ଆସିଛନ୍ତି। ଠିକ ଅଛି, ତ ଭାଇ, ଭାଉଜ ଆଉ ଆମର ପୁଅ ତିନି ଜଣ ମିଶିକି ବର୍ଥଡେ ସେଲିବ୍ରେସନ କରିଥିଲେ। ତାଙ୍କ ସାଙ୍ଗେ ଏଇ କୁନି କୁନି ପିଲାମାନେ ବି ସେଲିବ୍ରେସନ କରିଥିଲେ। ତ ବର୍ଥଡେ କେକ୍ କାଟି ସାରିଲା ପରେ ପୁଅ ଆମର ସବୁ ଯୋଉ କୁନି କୁନି ପିଲା ଥିଲେ, ତାର ସାଙ୍ଗସାଥିର ପିଲାମାନେ ଥିଲେ, ସମସ୍ତଙ୍କୁ ସିଏ ତାର କେକ୍ ଖୁଆଇଥିଲା। ଆଉ କେକ୍ ଖୁଆଇ ସାରିବା ପରେ ଆଉ ଭାଇ ଆମର ବାକି ଅବଶିଷ୍ଟ ଯୋଉ କେକ୍ ଥିଲା, ସେ କେକ୍ ଗୁଡ଼ା କାଟିକି ଛୁଆମାନଙ୍କୁ ଖୁଆଇଥିଲେ। ତ ତାପରେ ବି ଭାଇ ଆମକୁ ଗୋଟେ ସରପ୍ରାଇଜ ଦେଇଥିଲେ କି ସେ ଆମକୁ ରୋଷେଇ କେକ୍ କାଟିବା କଥା କହିଥିଲେ, କିନ୍ତୁ ପେନସିଲ, ରବର, କଟର ଏଗୁଡ଼ା ସବୁ ନେଇକି ଆସିବେ ବୋଲି ଭାଇ ଆମେ ଭାବି ବି ନଥିଲୁ। ଏ ଭାଇଙ୍କର ସତରେ ହାର୍ଟ ବହୁତ ବଡ଼ ଭାଇ। ଭାଇ, ଏମିତି ଲୋକ ମାନେ ଭାଗ୍ୟରେ ଥିଲେ ମିଳେ। ତ ଭାଇ କ'ଣ କରୁଛନ୍ତି ନା, ତାଙ୍କର ସବୁ ପିଲାମାନଙ୍କ ପାଇଁ ପେନସିଲ, ରବର, ଖାତା, କଟର ସବୁ କିଛି ନେଇକି ଆସିଛନ୍ତି। ତ ଏବେ ସବୁ ଛୁଆମାନଙ୍କୁ ପେନସିଲ, ରବର, ଖାତା ସବୁ କିଛି ବଣ୍ଟା ଗଲା। ବଣ୍ଟା ଯିବା ସହ, ମାନେ ବଣ୍ଟା ହେଇସାରିବା ପରେ ତ ଆମର ଯୋଉଟା ରୋଷେଇ ହେଇଥିଲା ପିଲାମାନଙ୍କ ପାଇଁ ଆଜି, ଭାତ, ଡାଲି, ଖଟା, ଖିରି, ତା ସହିତ ପନିର, କୋବି, ଏସବୁ ପିଲାମାନଙ୍କୁ ଖାଇବାକୁ ଦିଆଯାଇଥିଲା। ତ ଏଇ ତ ଦେଖିପାରୁଥିବେ ଆପଣମାନେ, ଏଇ ପିଲାମାନେ କେମିତି ମାନେ ବସିକି ଏଠି ଖାଉଛନ୍ତି। ଆଉ ଭାଇ, ଯଦି ଆପଣମାନେ ବି ଚାହୁଁଛନ୍ତି ଏଇଭଳି ଆସିକି ଏ କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ସାହାରା ଦେବା ପାଇଁ ଏବଂ ଆପଣମାନଙ୍କର ବର୍ଥଡେ ହଉ କିମ୍ବା ଆନିଭର୍ସରୀ କିମ୍ବା ଯଦି ଖୁସିରେ ବି ଦେବାକୁ ଚାହୁଁଛନ୍ତି ଏଇ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ, ତ ଆମ ସାଙ୍ଗେ ଆସିକି ଜଏନ୍ କରିପାରିବେ। ଆମେ ଏଇ କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦେଉ। ଆମର ବର୍ଥଡେ ହଉ କିମ୍ବା ଆନିଭର୍ସରୀ ଯାହା ବି ହଉ, ଆମେ ଏଇମାନଙ୍କ ପାଖରେ ହିଁ ସେଲିବ୍ରେସନ୍ କରୁ। ଭାଇ, ବହୁତ ପଇସା ତ ବହୁତ ଆଡ଼େ ଖର୍ଚ୍ଚ ହେଉଛି, କିନ୍ତୁ ତା ଦେହରୁ କିଛିଟା ପଇସା ଏଇମାନଙ୍କ ମନରେ ଯେତେବେଳେ ଖୁସି ଦେଉ ନା, ତ ସେଇ ଖୁସିର ମୂଲ୍ୟ ବହୁତ ଅଧିକା ହେଇଥାଏ। ଭାଇ, ଭଗବାନ ଅଛନ୍ତି, ସବୁ କିଛି ଦେଖୁଛନ୍ତି ଭାଇ। ତ କିଛିଟା ଭାଇ ପୁଣ୍ୟ କରିଦିଅ ଲାଇଫରେ, ମାନେ ନିଜକୁ ବହୁତ ସୁକୁନ ଲାଗିବ ଭାଇ, ବୁଝିପାରିଲେ ତ? ସୁକୁନର ନାଁ ଯୋଉଟା, ଏଇଠି ହିଁ ସୁକୁନ। କେବେ ଥରେ ଆସ, ତାପରେ ଜାଣିପାରିବ ଭାଇ, କେତେ ସୁକୁନ ଲାଗେ ଏଇଠି। ଆଉ ଆମର ଫାଉଣ୍ଡେସନର ନାଁ ହେଉଛି ମା ସନ୍ତୋଷୀ ହେଲ୍ପ ଫାଉଣ୍ଡେସନ। ଆପଣ ଚାହିଁଲେ ଏଇଟା ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ଆପଣ ଇନଷ୍ଟାଗ୍ରାମରେ ସର୍ଚ୍ଚ କରିକି ଦେଖି ପାରିବେ ମଧ୍ୟ। ତ ଆଜିର ଭିଡ଼ିଓରେ ଆଉ ବେଶୀ କିଛି ନାହିଁ। ତ ଏତିକିରେ ମୁଁ ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ପ୍ଲେସ୍ରେ। ଆଉ ସେଠି ବି ଆମେ ଲୋକମାନଙ୍କୁ ସାହାଯ୍ୟ କରିବୁ, ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେବୁ, ବୃଦ୍ଧ ଲୋକଙ୍କୁ ଖାଇବାକୁ ଦେବୁ, ଅସହାୟ ଅନାଥ ଲୋକଙ୍କୁ ସାହାଯ୍ୟ କରିବୁ ଭାଇ। ତ ଭାଇ, ସପୋର୍ଟ କରନ୍ତୁ, ସପୋର୍ଟ ଦେଖାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଗୋଟିଏ ଜିନିଷ ଭାଇ କହିବାକୁ ଚାହିଁବି, ଭାଇ, ସପୋର୍ଟ କରିବା ନିହାତି ଦରକାର, କାହିଁକିନା ଆପଣଙ୍କର ଏଇ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ଆମ ପାଇଁ ଗୋଟେ ଗୋଟେ ଇନ୍ସପାଇରେସନ୍। ତ ଆମକୁ ଇନ୍ସପାୟାର କରନ୍ତୁ, ଆମେ ପିଲାମାନଙ୍କୁ ଏମିତି ସପୋର୍ଟ କରିବୁ। ଆଉ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଏବଂ ଆମକୁ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି ଭାଇ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।